ଏବେ ପପିର ବିଛଣା ବିଛା ହବ, ପପି ଶୋଇବ। ଶୋଇବା ପାଇଁ ରେଡି, ଫ୍ୟାନ୍ ବି ଦେଇଦେଇଛି। ଗଳିଯା, ଫ୍ୟାନ୍ ଭିତରେ ପୁରା ଗଳିଯା। କେତେ ଗରମ ଲାଗୁଛି, ଜାଗା କୋଉଠି, ତୁ କୋଉଠି ଶୋଇଛୁ ପାଗଳ? ଏବେ ଫ୍ୟାନ୍ ଦେଇଦେଲି, ଫ୍ୟାନ୍ ପୁରା ରେଡି। ଏଠି ମଶା ଧୂପ ଦିଆ ହେଇଛି। ଏବେ ଶୁଅନ୍ତୁ। ଗୁଡ୍ ନାଇଟ୍ ବାବା। ଶୋଇପଡ଼, ଶୋଇପଡ଼। କ'ଣ ପାଇଁ ଉଠି ବସୁଛୁ? ଶୋଇପଡ଼ ନା। ମନେ ନଥିବ ତତେ କ୍ଷୀର ଦେଇନଥିଲି ପିଇବା ପାଇଁ, ପିଇ ଶୋଇପଡ଼। କେମିତି ଶୋଇଛନ୍ତି? ତାଙ୍କ ବିଛଣାରୁ ବାହାରିକି ଆସିକି କୋଉଠି ଶୋଇଛନ୍ତି?